ହାୟ ରେ କରୋନା କୋଉଠି ଥିଲୁ, ପୃଥିବୀ ପୃଷ୍ଠରେ ଲୀଳା ରଚିଲୁ। ତତେ ଯେତେବେଳେ ମଣିଷ ଡରି ଡରିକି ମରିଯାଉଛି, ଗୋଟିଏ ପକ୍ଷୀଟିଏ ଏଠି କେମିତି ସୁରକ୍ଷିତ ରହିବ? ଗୋଟିଏ ମା' ସବୁବେଳେ ଚାହେଁ ତା ପିଲାଙ୍କୁ କେମିତି ସୁରକ୍ଷିତ ରଖିବ। ତା ପଣତ ତଳେ ତା ପିଲାଙ୍କୁ ସବୁ ବିପଦ ଆପଦରୁ ଘୋଡ଼େଇ ରଖିବ। ଯେମିତି ଏଇ ଟିକି ପରିଟିଏ, ଟିକି ଚଢ଼େଇଟିଏ, ତା'ର କେତେ ବୁଦ୍ଧି। ସାରା ଦୁନିଆର ଗଛ ଡାଳ ପତ୍ର ସବୁ କିଛି ବାହାରେ ଅଛି, କିନ୍ତୁ ଏ କରୋନା ଡର ତାକୁ ଏତେ ମାଡ଼ି ଆସିଲା ଯେ ସେ କେଉଁଠି ଅଣ୍ଡାଟିଏ ଦେବ ବୋଲି ଜାଗା ପାଇଲାନି। ଶେଷରେ ସେ ଆସି ଏଇ ମା'ଙ୍କ ସମାଧି ଉପରେ, ତାଙ୍କ କଳସୀ ଉପରେ ହିଁ ଅଣ୍ଡାଟି ଦେଲା। ସେ ଭାବିଲା, ଆଠାରୁ ସୁରକ୍ଷିତ ଜାଗା ମୋ ପାଇଁ କେଉଁଠି ବି ନାହିଁ। ଏଠିକି ନା କରୋନା ଆସିପାରିବ, ନା ସାପ ବେଙ୍ଗ ଆସିପାରିବେ, ନା ମଣିଷ ଆସିପାରିବ। କେହି ଏଠିକି ଆସିପାରିବେନି। ମୁଁ ଏଠି ପୁରା ସୁରକ୍ଷିତ ରହିବି, ତା ସାଙ୍ଗରେ ମୋ ପିଲାମାନେ ବି ସୁରକ୍ଷିତ ରହିବେ। ମୁଁ କାଲି ରାତିରେ ଆସି ଦେଖିଲା ବେଳକୁ ମୋ କୁନି ପରିଟି ପୁରା ନିସ୍ତେଜ ହେଇ ପଡ଼ିଛି। ମୋ ମନ ଭାରି ଦୁଃଖ ହେଲା। ମୁଁ ଭାବିଲି, କାହିଁକି ଲୋ ମା', ଇଏ ଏମିତି କ'ଣ କିଛି ହୁଁ ଚୁଁ ହେଉନି, ପକ୍ଷୀ ଟିକେ ବି ହଲଉନି, କି ଥଣ୍ଟ ଟିକେ ଟେକି ବି ଅନଉନି। ମୁଁ ଭାବିଲି, କ'ଣ ହେଲା ଲୋ ମା', ମୋର କେମିତି ଦୋଷ ନ ଲାଗୁ, ସେ ଭଲରେ ଭଲରେ ତା ଛୁଆଙ୍କୁ ନେଇ ସେ ଏଇଠୁ ଉଡ଼ିଯାଉ। ତାପରେ ଆଉ ଟିକେ ଛାଡ଼ି ଆସି ଦେଖିଲି, ଯାହା ହଉ ସେ ଟିକେ ପର ଏପଟ ସେପଟ ହେଲା, ଥଣ୍ଟ ଟିକେ ବୁଲେଇକି ଅନେଇଲା। ତାପରେ ମୁଁ ପଳେଇଲି। ତାପରେ ପୁଣି ସକାଳୁ ଆସିଲି। ସକାଳୁ ଆସି ଦେଖିଲା ବେଳକୁ ସେ ତା ଡେଣା ତଳେ ଅଣ୍ଡାକୁ ଯାକି ଶୋଇଛି। ମୁଁ ଆସିଲି ଗଲି ପୂଜା କଲି, ତା'ର କିଛି କେଉଁଥିରେ ଖାତିର ନାହିଁ। ଡର କାହାକୁ, ଭୟ କାହାକୁ, ମା' ତ ଅଛନ୍ତି ଚଉବାହାକୁ। ମା' ଯେଉଁଠି ତାଙ୍କୁ ଟାଣି ଆଣିଛନ୍ତି ଏଠିକି, ମା' ଛୁଆ ସୁରକ୍ଷିତ ରହିବ ବୋଲି। ମୋତେ ସେ କାହିଁ ଡରିବ? ସେ ଯେତେବେଳେ ମା'ଙ୍କ ପାଦ ତଳେ ଆଶ୍ରୟ ନେଇଛି, ମୋତେ କାହିଁକି ସେ ଡରିବ? ତେଣୁ ମା' ତାଙ୍କୁ ସୁରକ୍ଷିତ ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ। କୁନି ପରୀର ବୁଦ୍ଧି ପାଇଁ ମା' ତାକୁ ବହୁତ ଭଲ ପାଆନ୍ତୁ। ଏତିକି ପ୍ରାର୍ଥନା ମୋର ମା'ଙ୍କ ପାଖରେ।